Yes, mom. But mom, how did you know about this? Mom, it's dad last wish. I know, mom, but I don't want those property because I have enough for me. Yes, mom. Please, mom, try to understand. Mom, listen. Listen, mom. Mom, please. Okay, mom, bye. कौन है श्याम? तुम मॉम कौन कहते? अरे ओके श्याम कौन है तुम मॉम कौन कहते? आई डोंट वांट टू टॉक अबाउट दिस प्लीज. ओके किंतु प्लीज गिव मी सम टाइम. विल सी यू लेटर. As you wish.
ସେଥିରେ ମୋର ଆଜି ଜଲ୍ଦି ଉଠିବାର ଥିଲା। ୟୁ ନୋ ମୁଁ ଯେଉଁ ଫ୍ରେଣ୍ଡସ୍ର ଡାଟଙ୍କର ହାର୍ଟ ସର୍ଜରୀ କରିଥିଲି, ତାଙ୍କ ଚେକଅପ୍ ପାଇଁ ଯିବାର ଅଛି। ଓକେ, ତମର ଯାହା କରିବାର ଅଛି କର, ମୁଁ କିନ୍ତୁ ଏତେ ଜଲ୍ଦି ଉଠିପାରିବିନି। ଆଜିଠୁ ତମେ ସମସ୍ତେ ବାହାରକୁ ଯାଇପାରିବ। ମା ଗୁଞ୍ଜନ, କାଲି ରାତିରେ ସମୁଦ୍ରୀ ମୋତେ ଫୋନ୍ କରିଥିଲେ, କାଲି ସକାଳ ବେଳେ ଆସୁଛନ୍ତି ତତେ ନେବା ପାଇଁ। ଯା ମା, ଘରକୁ ଯାଇ ଦିନେ ଦୁଇ ଦିନ ବୁଲି ଆସ। କିନ୍ତୁ ମା, ମୁଁ ଆପଣମାନଙ୍କୁ ଏବେ ଏମିତି ଛାଡ଼ି କେମିତି ଯାଇପାରିବି? ଦେଖ ମା, ସେ କାବ୍ୟା ପାଇଁ ତ ଆମେ ନିଜ ନିଜକୁ ଘରେ ସବୁବେଳେ ବାନ୍ଧି ରଖିପାରିବାନି। ତା ଛଡ଼ା ଶ୍ୟାମ ଆଉ ସେ ଏଠୁ କାଲି ଚାଲିଯାଉଛନ୍ତି, ତମର ଆମ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ଆଜ୍ଞା। ମା ଗୁଞ୍ଜନ, ତମେ ବି ଯେତେବେଳେ ଇଚ୍ଛା କରୁଛ ତମ ବାପାଙ୍କ ମ୍ୟୁଜିକ୍ କ୍ଲାସ୍କୁ ଯାଇ ତାଙ୍କୁ ହେଲ୍ପ କର, ତମକୁ ଭଲ ଲାଗେ। ଆଜ୍ଞା। ହଉ ଚାଲ ଚାଲ, ତମେ ଡାଇନିଂରେ ବସ, ମୁଁ ଜଳଖିଆ ପଢାପଢି କରୁଛି। ତୁ ଏଠି କାମ ଶିଖଉଛୁ ନା ଇତିହାସ ପଢଉଛୁ? ସିଲେଇ ଶିଖେ ଆଗରୁ ନା ଛୁଞ୍ଚିରେ ସୂତା ପୁରିଆ ପ୍ରଥମେ ଶିଖ। ନିଅ ଘର କାମ ଶିଖିବେ। ତମେ ଏ କାମ କେବେଠୁ ଷ୍ଟାର୍ଟ କରିଦେଲଣି ମାଇଁ? ମାନେ ଲୋକଙ୍କୁ ଘର କାମ ଶିଖେଇବା? ସେମିତି କୁହନି ରଞ୍ଜନା, ପିଲାଦିନୁ ବା ଦେବୀଙ୍କା ମା ଛେଉଣ୍ଡ, ତାକୁ ଏସବୁ କାମ କିଏ ଶିଖାଇବ? ଏ ଦୁନିଆରେ ବହୁତ ଏମିତି ବାପା ମା ନଥିବା ଲୋକ ଅଛନ୍ତି। ତା ମାନେ ନୁହଁ ଯେ ତମେ ସମସ୍ତଙ୍କୁ ଡାକି ଆଣି ଘରେ ରଖି ଟ୍ରେନିଂ ଦବ। ବାପା ମା ନଥିବା ଲୋକଙ୍କର ଦୁଃଖ କଣ ତମେ ବୁଝିପାରିବନି, କାରଣ ସେମାନଙ୍କର ଅଭାବ କଣ ତମେ ଫିଲ୍ କରିନ, ସେମାନଙ୍କର ଦୁଃଖ ତମେ ଦେଖିନ। ମୁଁ କାହିଁକି ଦେଖିବି? ମୁଁ ତମ ଭଳି ହତଭାଗ୍ୟ ନୁହଁ ରଞ୍ଜନା। କେତେବେଳେ କାହାକୁ କ'ଣ କୁହାଯିବ ସେତକ ବି ତୁ ଆଜି ଯାଏ ଜାଣିପାରିଲୁନି,
ମୁଁ ଠିକ୍ ଜାଣିଛି। ଜାଣିଛୁ ଯଦି ତାହେଲେ ଗୋଟେ ମା ନଥିବା ପିଲାକୁ ଏମିତି କହୁଥିଲୁ କାହିଁକି? କାହିଁକି ନା ମୁଁ ତାକୁ ପସନ୍ଦ କରେନି। ତା ମାନେ ନୁହଁ ଯେ ତା ମନରେ କଷ୍ଟ ଦେଲା ଭଳିଆ ତୁ କଥାବାର୍ତ୍ତା କରିବୁ। ଯା ଯାଇକି ତାକୁ କ୍ଷମା ମାଗ। କ୍ଷମା ପୁଣି ମୁଁ ତାକୁ ମାଇ ଫୁଟ। ରଞ୍ଜନା ଏତେ ଅହଙ୍କାର ଭଲ ନୁହେଁ। ତମେ ଚାଲିଲ ମାଉସୀ ଭିତରକୁ ଚାଲିଲ, କଥା ମାଜିଲେ ମୋଟ ହବ। ଆସ ଦେବିକା ମନରେ ଦୁଃଖ ଦେଇ ବିଚାରିକି କନ୍ଦେଇକି ତମେ କିଏ ସୁଖ ପାଇଲ? ସେ ଗୁଞ୍ଜନ ଭଳିଆ ଲେକ୍ଚର ଦବା ବନ୍ଦ କରି ମୋ ପାଇଁ ଜଲ୍ଦି ଚା ବନେଇକି ଆଣ ଜଲ୍ଦି। ଘରଟା ଘର ଭଳିଆ ଲାଗୁଛି, ପୁଣି ସବୁ ଠିକ୍ଠାକ୍ ହେଇଯାଇଛି। ପୁରୁଷମାନେ ତାଙ୍କ ନିଜ କାମରେ ବାହାରକୁ ଯାଇଛନ୍ତି ଆଉ ଆମେ ତିନି ଜଣ ଆରାମରେ ବସି ଖାଉଛେ। ତିନି ଜଣ ନୁହେଁଟି, ଚାରି ଜଣ। ମୁଁ ବି ତ ଏ ଘରର ଜଣେ ମେମ୍ବର। କ'ଣ ଭୁଲି ଗଲେ ନା କ'ଣ? ବଡ଼ ବଡ଼ କରି ଚାହାନ୍ତୁନି। ଆକ୍ଚୁଆଲି କ'ଣ ହବ କି ମୋତେ କିଛି ଫରକ ପଡ଼ିବନି, ବେକାରଟାରେ ଆପଣଙ୍କ ବିପି ବଢ଼ିବ ଆଉ ଏନର୍ଜି ନଷ୍ଟ ହବ। ଯାହା ଆପଣଙ୍କ ଇଚ୍ଛା, ମୁଁ କାହିଁକି ମନା କରିବି ଆପଣଙ୍କୁ ରାଗିବାକୁ? ନିଜ ବିପି ବଢ଼େଇ ଯଦି ଆପଣଙ୍କୁ ସୁଖ ମିଳୁଛି ତାହେଲେ ମୁଁ କିଏ ଆପଣଙ୍କୁ ମନା କରିବା ପାଇଁ? ଏନିୱେଜ୍ ମାଇ ଡିଅର୍ ଫ୍ୟାମିଲି, ମୁଁ ଟିକେ ବାହାରକୁ ଯାଉଛି। ଆଚ୍ଛା, ଆପଣମାନଙ୍କ ପାଇଁ କିଛି ଆଣିବାର ଅଛି? ଆଉ ହଁ, କାମ ସାରି ମୋତେ ଟିକେ ପାର୍ଲର ବି ଯିବାର ଅଛି। ମୋ ସାଙ୍ଗରେ କିଏ ଯିବେ କି? ଓକେ ସ୍ୱିଟିସ୍, ତମେମାନେ ମୌନ ବ୍ରତ କରିଥାଅ, ମୋର ଲେଟ୍ ହେଉଛି, ମୁଁ ତାହେଲେ ଆସୁଛି। ବାଏ। ମା, ମା ଖାଇବେ କି? ଯା ମା, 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 ଘରୁ ଆସିଲା ସେ ଡାହାଣୀଟା ମୋ ଘରେ ପଶି ସବୁ ସତ୍ୟାନାଶ କଲା। ଯେତେବେଳେ ଦେଖ ମୋକା ଖୋଜି ବୁଲୁଛି, ନାଗୁଣୀ ଭଳି ଦଂଶନ କରିବାକୁ। ଆଜି ସେ ଆସୁ, ମୁଁ ତା ଅବସ୍ଥା ଏମିତି କରିବି ନିଜ ନାଁ ବି ଭୁଲିଯିବ। ଆରେ ବାପରେ ଉଷା ଦେ, ଟିକେ ରାଗ ଶାନ୍ତ କର, ସିଏ ତ ଏବେ ନାହିଁ, ବାହାରକୁ ଯାଇଛି। ଏବେଠୁ ଯଦି ସବୁ ରାଗ ସାରିଦେବ ତାହେଲେ ସେ ଆସିଲେ କ'ଣ କରିବ? ତାହେଲେ ଏବେ କ'ଣ କରିବି? ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର, ସେ ଫେରୁ। ତା ଭିତରେ ଆମେ ଗୋଟେ ପ୍ଲାନ୍ କରିବା ଆଉ ଚିନ୍ତା କରିବା ତାକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ହବ। ହଁ, ପାର୍ଲର ଯିବ, ଏମିତି ଗୋଟେ ପାର୍ଲର ଥାଆନ୍ତା କି ତାତ୍ମାର ମେକଅପ୍ କରିଦିଅନ୍ତା। ହସୁଛ କାହିଁକି? ମା, କ'ଣ ଲାଇନ୍ କହିଲୁ ମୋ ଆତ୍ମାର ମେକଅପ୍? ୱାଓ, ଗ୍ରେଟ୍ ଲାଇନ୍। ତମେ ଦୁଇ ଜଣ ମଜା କରିବା ଛାଡ଼, ସେ ଡାହାଣୀକୁ କେମିତି ଜବତ କରିହବ ସେଇ କଥା ଭାବ। Thank you.
हे प्रभु प्रभु तु बाप सहित दल कौन जाए सर हे प्रभु आते भोग प्रभु अरे जेतु आज कौन देह अधिक खराब लगुच तू औषध खाई टी से डाक्टर रो औषध खाऊ रोग कमुनि कहीं बोलो बापर फल ओहो इतने कष्ट छाड़ से कथा तू आमर से कथा तुंडे रे धरना कि मु कोन कहतली कि तू उद्भव डाक्टरखाना को जाई आउ थरे परीक्षा करी देख तू जो डाक्टर पाखरो औषध खाऊ ता औषध काम दौनि का देह खराब ड्रामा करू करू स्टेज भांगी पड़ला रे रणजी उद्भव हॉस्पिटल रो गले तू बीमारी धरा पड़ी जीव रे कौन भाभी मु जहा कहूची सेया कर काहेकि रोगटा कमुनी जणा पड़िचो कमुनी काहेकि लोगो कमुची जे आस्ते आस्ते कमुची बा केते दिन एमिते आस्ते आस्ते कमुथबो आ तो आमर कष्ट पाउथबो एबे दिए कष्ट होछ छै जे इन्द्र अधिक कष्ट होला माने बोलो धीरे धीरे बोलो बेटा बोलो मु जदि एकका थरे बोलो बे बोली भाभी गिरी पावरफुल ओसो खाई देबे ताले उल्टा जदि हेला तू से कथा कहना तू आमर जो औषध खाऊ से औषध खाऊ था हो बापा तू आमर विश्राम कर था मोर पुरी मंदिर जीवार अच्छे मु आसुचे मो बापा एकदम खुश हो अच्छा तमे ताहले उद्भव घरे फाइनल एंट्री करी काम आरंभ कर देछो नाइ सबु भाई को क्रेडिट ए सबु तांकरी प्लान मु खाली तांको प्लानिंग को एग्जीक्यूट कर दिछि जाने जी काव्या तो काटर हिम्मत अछि अरे थरे चोटो खाइला परे आ देह खराब पावा सत्ते भी नवीन साहस हरेनी अरे मु हिम्मत को तो सलाम करुछ अरे आउ किए हेतिले ना एते सब परे पूरा भांगी पड़ता किंतु नवीन लड़े पुणी आरंभ करदेला एबे आमे समस्ते मिसी नवीन आसवा बेलू माहौलटा को एमती बनैया पड़ो जमी उद्भव आउ गुंजन पर समस्त लोक बड़ी पड़ापी कि असुविधा हाँ गुंजन कथर मन पड़ा से स्टुपिड मामूटा कोठी अछि एइठी लोबा कोठी आउ रहिबि लोबा साप जुआडे जीव विश्वता पछे पछे जीव ना ए बापा जगु आइ धक्का लागि गेल ए जूस फ्रूस किछ पियाइलु देख काव्या लार साहब आसीगले एबे तांकर सेवा करिया को पड़िबो जा रे रकेट जा साहब को मैं टिके जूस बने कि नहीं क्या जा अच्छा मत कहलु तुम मत कहीं मन पड़ी अरे मामू तमें तो एमती कौच जमी लड़े जीती पता उड़े आसीच हाँ मु तुम बेकर फुलमाला पकड़ा कि
अरे एते दिन हला गुंजन घर अछ खाली खाई पी सोउछ कोन कलनिए जाए किंतु काव्या को देख उद्भव घर जाए समस्तंकर बैंड बजे देलानी।